जोगिनी टीवीर आउ गोटे नुआ अध्यायକୁ ମୁଁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡେଟ୍ ପାଇପାରିବେ। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନଙ୍କ ପାଇଁ ସୂଚନା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା, EKYC ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି, ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଇଛି।